ସରକାରଙ୍କ ନିୟମ ଦିବ୍ୟାଙ୍ଗ ରେସନ ହିତାଧିକାରୀଙ୍କୁ କାଳ ହୋଇଛି। ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଅଗଷ୍ଟ ମାସରୁ ରେସନ ସାମଗ୍ରୀ ବନ୍ଦ ହୋଇଛି। ଏପରିକି ହିତାଧିକାରୀଙ୍କ ସମ୍ପର୍କୀୟ ରେସନ ବାବଦରେ ପଚାରିଲେ ଆଧାର ନାହିଁ ତ ଚାଉଳ ନାହିଁ ବୋଲି ଡିଲରମାନେ ରୋକଠୋକ୍ ମନା କରି ଫେରାଇ ଦେଇଛନ୍ତି। ଯେଉଁ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସରକାର ଚିହ୍ନଟ କରି ଅଗ୍ରାଧିକାର ଭିତ୍ତିରେ କାର୍ଡ ଯୋଗାଇ ଦେଇଥିଲେ ସେମାନଙ୍କ ଉପରେ ବର୍ତ୍ତମାନ ଆଧାର କାର୍ଡର ଛାଟ ଲଗାଯାଇ ରେସନ ବନ୍ଦ କରାଯାଇଛି। ଏଭଳି ଉତ୍କଟ ସମସ୍ୟା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଦେଖାଯାଇଛି। ଖବର ଅନୁଯାୟୀ ଦୁଇ ମାସ ତଳେ ବ୍ଲକର ସମସ୍ତ 42 ଜଣ ଡିଲରଙ୍କୁ ସମସ୍ତ ରେସନ କାର୍ଡରେ ଆଧାର ସଂଯୋଗ ପାଇଁ ସୂଚନା ଦେଇଥିଲେ। ସେହି ଅନୁସାରେ ଡିଲରମାନେ ସେମାନଙ୍କ PDS ସାମଗ୍ରୀ ବଣ୍ଟନ ବେଳେ ସମସ୍ତ ହିତାଧିକାରୀଙ୍କୁ ସୂଚନା ଦେଇ ପରବର୍ତ୍ତୀ ମାସରେ ଆଧାର କାର୍ଡ ଦେବାକୁ କହିଥିଲେ। ତେବେ ବାହାନଗା ବ୍ଲକରେ ଅଦ୍ୟାବଧି 100% ଆଧାର କାର୍ଡ ହୋଇନଥିବା ସୂଚନା ରହିଛି। ଏପରିକି ବ୍ଲକରେ ଆଧାର କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ବ୍ଲକର ବିଭିନ୍ନ ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବୃଦ୍ଧବୃଦ୍ଧା ଆଧାର ନଥିବାରୁ ରେସନ ପାଉନାହାନ୍ତି। ଏପରିକି ଆଧାର ନଦେଲେ ସେମାନଙ୍କ ନାମ କାର୍ଡରୁ କାଟି ଦିଆଯିବ ବୋଲି ମଧ୍ୟ କେତେକ ଡିଲର ଚେତାବନୀ ଦେଉଛନ୍ତି। ତେବେ ଶଯ୍ୟାଶାୟୀ ବୃଦ୍ଧବୃଦ୍ଧା ଓ ଦିବ୍ୟାଙ୍ଗ କିଭଳି ଆଧାର କାର୍ଡ ପାଇବେ ତାହା ସେମାନଙ୍କ ପାଇଁ ବିରାଟ ପ୍ରଶ୍ନବାଚୀ ହୋଇ ରହିଛି। କିଛି ବୃଦ୍ଧବୃଦ୍ଧାଙ୍କ ଟିପ ମଧ୍ୟ ମେସିନ୍ ଗ୍ରହଣ କରିନଥିବା ଦେଖାଯାଇଛି। ଏଭଳି ଅବସ୍ଥାରେ ବ୍ଲକରେ 2000 ହିତାଧିକାରୀ ସବୁଦିନ ପାଇଁ ରେସନରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ଉକ୍ତ ସମସ୍ୟା ତଥା କଟିଥିବା ରେସନ କାର୍ଡ ପୁନଃ ସଂଯୋଗ ପାଇଁ ପ୍ରତିଦିନ ବ୍ଲକରେ ଶତାଧିକ ହିତାଧିକାରୀ ଭିଡ଼ ହେଉଥିଲେ ବି ବ୍ଲକରେ ଯୋଗାଣ ନିରୀକ୍ଷିକାଙ୍କୁ ନ ପାଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏପରିକି ଯୋଗାଣ ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ହିତାଧିକାରୀ ଭିଡ଼ ହୋଇଥିଲେ ବି ଯୋଗାଣ ନିରୀକ୍ଷିକା କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିଲେ। ହିତାଧିକାରୀ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ହୋହାଲ୍ଲା କରୁଛନ୍ତି। ଏନେଇ ବାହାନଗା ବ୍ଲକ ଯୋଗାଣ ନିରୀକ୍ଷିକା ଏଲିନା ସାହୁଙ୍କ ମତାମତ ମିଳିପାରିନାହିଁ। ଇଲେକ୍ସନ ଆଗରୁ କଲେ ସେ ଇଲେକ୍ସନ ପରେ ପରେ ତମର ଇଲେକ୍ସନ ଖାଲି ଗଣତି ହେଲା ପରେ ତମର ତମ ପଇସା ପାଇଲି ଗଣତି ସରିଲାଣି 6 ମାସ ଆସିବେନି କଣ ସବସ୍କ୍ରାଇବ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।